ନାଇଁ, ଅନେକ ଲୋକ ଅଛନ୍ତି ସେମିତି, ଜଣିକିଆ ନା କିଛି ନା। ଆମ ଦଳ ଭିତରେ ନୁହଁ, ଆମ ସାଙ୍ଗରେ ମଧ୍ୟ ମିଶୁଛନ୍ତି। ଆମ ଦଳ ଲୋକ ଆମ ସାଙ୍ଗରେ ସାଙ୍ଗସାଥି ହଉଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି। ପାଣ୍ଡିଆନ ବାବୁଙ୍କୁ ଯେଉଁ ବିରୋଧ କରୁଛନ୍ତି, ମୋତେ ଲାଗୁଛି କିଛି ଲୋକ ତାଙ୍କ ନାଁ ଶୁଣିଲେ ଭୟଭୀତ ହେଉଛନ୍ତି। କାରଣ ବିଜେପି ଦଳର ଲୋକମାନେ, ସେମାନେ ଜାଣିଛନ୍ତି, ଏଇ ଗୋଟିଏ ଲୋକ ଯଦି ଠିକ୍ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ବିଜେପିର ଆଉ ଖାତା ରହିବନି। ପ୍ରତ୍ୟେକ ସମୟରେ ଭି କେ ପାଣ୍ଡିଆନକୁ ଯେଉଁ ବିରୋଧ କରୁଛନ୍ତି ସେମାନେ, ପ୍ରଥମରୁ ମିଛ କଥା କହିଲେ, ତାମିଲ ତାମିଲ କହିକି ତାଙ୍କୁ ବଦନାମ କରାଇବା ପାଇଁ ଚେଷ୍ଟା କଲେ। ଏବେ କ'ଣ ଗୁଜରାଟୀ ଶାସନ କରୁନାହାନ୍ତି? ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେତେବେଳେ ବି ଭଲ ମନ୍ଦ ହେଇଛି, ଦେହ ଖରାପ ହେଇଛି, ସେତେବେଳେ ଯାଇକି କିଏ ଜଣେ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ଦେହ କଥା ବୁଝିବା, ତାଙ୍କୁ ହସ୍ପିଟାଲ ନେବା, ତାଙ୍କ ଦେହ ବିଷୟରେ ଦେଖିବା, ଏଇଟା କ'ଣ ଭୁଲ? ଯିଏ ନେତୃତ୍ୱ ହେଇଥିବେ, ନେତୃତ୍ୱଙ୍କର ଯାହା ଉପରେ ବିଶ୍ୱାସ ଆସିବ, ସିଏ ତାଙ୍କୁ ହିଁ ଧରିକି ଚାଲନ୍ତି। ନବୀନ ପଟ୍ଟନାୟକଙ୍କର ଭି କେ ପାଣ୍ଡିଆନଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ। ସେଇଥିପାଇଁ ତ ପ୍ରତ୍ୟେକ କଥାରେ ଭି କେ ପାଣ୍ଡିଆନଙ୍କ ସହିତ ଡିସ୍କସନ୍ କରି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଛନ୍ତି। ଏବେ ଦଳରେ ଯୋଉ ଏତେ ବର୍ଷ ଯାଏଁ ଯୋଉ ନେତାମାନେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ନାହିଁ? ନିଶ୍ଚିତ ଦଳ ଉପରେ ବିଶ୍ୱାସ ନାହିଁ ତ। ଇଏ କ'ଣ ଆପଣ କ'ଣ ଗୋଟେ ଆଙ୍ଗୁଠିରେ ମୁଠା କରିପାରୁଛନ୍ତି? ପାଞ୍ଚଟା ଆଙ୍ଗୁଠିକୁ ବନ୍ଦ କଲେ ଯାଇକି ମୁଠା ହୁଏ। ଆପଣ ଯୋଉ ଟିଭି ମିଡ଼ିଆ ମାଧ୍ୟମରେ ନେଗେଟିଭର କଥା କହୁଛନ୍ତି, ଏଇଟା କେବେ ଶୋଭା ପାଉନି। କାରଣ ସମସ୍ତଙ୍କୁ ନେଇକି ଦଳ। ଚର୍ଚ୍ଚା ହଉଛି କାଚରେ ବି ମଧ୍ୟ ଦେଖା କରିବାକୁ କହୁଥିଲେ, ଯୋଉଟା କି ଦେଖା କରିବାକୁ ଦିଆଯାଇନଥିଲା ନେତାଙ୍କୁ, ଦଳୀୟ ନେତାମାନଙ୍କୁ। ଏଇଟା ଆପଣମାନେ କହୁଛନ୍ତି। କାରଣ ବାସ୍ତବରେ ଯେତେବେଳେ ଗୋଟେ ରୋଗୀଟିଏ ଆଇସିୟୁ ଭିତରକୁ ଯାଉଛି, ସେତେବେଳେ ଗୋଟେ ପରିବାରର ଲୋକ ତା ଭିତରକୁ ଯାଇପାରୁଛି କି? କାରଣ ଇନଫେକ୍ସନ୍ ସକାଶେ ସେଥିପାଇଁ ତା ଭିତରକୁ ଛଡ଼ା ହୁଏନି ସେ ସମୟରେ। ଆଉ ଯେଉଁମାନେ ଯାଇଛନ୍ତି, ଯେଉଁ ଟିଭି ମିଡ଼ିଆରେ ମୁଁ ଦେଖୁଛି, କିଏ କହୁଛନ୍ତି ଛାଡ଼ିଲେନି, କିଏ କହୁଛନ୍ତି ନାଇଁ ତାଙ୍କୁ ମନା କରିଦେଲେ, କିଏ କହୁଛନ୍ତି ତାଙ୍କୁ ଥ୍ରେଟିନ୍ ଦେଲେ, ଏସବୁ ବାଜେ କଥା। ଆପଣମାନେ ଦେଖନ୍ତୁ, ଆପଣମାନେ ଯାହା ଶୁଣୁଛନ୍ତି ମୁଁ ସେୟା ଶୁଣୁଛି। ଆଦୌ ଠିକ୍ ନୁହେଁ ତ। ମୁଁ ତ ନିଜେ ଯାଇଥିଲି, ମୁଁ ନିଜେ ଯାଇଥିଲି। ଆମେ ଗଲୁ, ଗୋଟେ ରୁମ୍ରେ ବସିଲୁ, କଥାବାର୍ତ୍ତା ହେଲୁ। ଆମେ 20-30 ଜଣ ଥିଲୁ, ଏମ୍ ଏଲ୍ ଏ ଏବଂ ଏକ୍ସ ଏମ୍ ଏଲ୍ ଏ ଏବଂ ଶୁଭଚିନ୍ତକ ମିଶିକି ଆମେ ଥିଲୁ ସେଠି। ଆମର ଯେତେବେଳେ ରହିଲୁ, ଆମେ ବି ଚାହିଁଲୁ, ଆମେ କହିଲୁ ନାଇଁ, ସାର୍ଙ୍କ ସହିତ ଦେଖା ହେବ ନା ନାହିଁ? ନିଶ୍ଚିତ ସେଇଠି କଥା ଆସିଲା ଯେ ଆଇସିୟୁରେ ଅଛନ୍ତି, ବହୁତ ଲୋକ ଆସୁଛନ୍ତି, ଇନଫେକ୍ସନ୍ ହେଇଯାଇପାରେ। ତାପରେ କହିଲେ ନାଇଁ, କିଛି ଡକ୍ଟର ଆସିକି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବେ କ'ଣ ହେଇଛି ନ ହେଇଛି। ମୁଁ କହିଲି, ଡକ୍ଟରମାନଙ୍କୁ ଡାକନ୍ତୁ ଟିକେ, ଆମେ କଥାବାର୍ତ୍ତା ହଉ। ସାଙ୍ଗେ ସାଙ୍ଗେ ଦୁଇ ଜଣ ଡକ୍ଟର ଆସିଲେ, ଆସିକି ଆମକୁ କହିଲେ, ସାର୍ ଏକଦମ ବହୁତ ଭଲ ଅଛନ୍ତି, ସାର୍ଙ୍କର ଡାଇଜେସନ୍ ଟିକେ ହେଇଯାଇଥିଲା। ଭଲ ଭାବରେ ବୁଝି ସାରିବା ପରେ ଆମେ ସମସ୍ତେ ସେଠୁ ଆସିଲୁ। ଆରେ, 100% ଚକ୍ରାନ୍ତ। କାରଣ ସିଏ ଭାବୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖରୁ ଏଇ ଗୋଟିଏ ଲୋକକୁ ଯେତେବେଳେ ଆମେ ବାହାର କରିଦେବୁ, ତାପରେ ବିଜେପି ବାଲା ଆଉ ଥରେ ସିଏ କୁଆଡ଼େ ପଳେଇ ଆସିବେ ତାଙ୍କ ଭାବନାରେ। କିନ୍ତୁ ଆଉ ଗୋଟେ ବିରୋଧୀ ଦଳଙ୍କର ଭାବନା ହେଉଛି, ଇଏ ଗଲେ ହେରି ଆମେ ଆଉ ଆମକୁ ଆଉ କେହି ପାରିବେନି। ଆରେ, ଗୋଟିଏ ଲୋକକୁ କାହିଁକି ଭୟ କରୁଛନ୍ତି? ଆପଣ ତ ନିଜେ ଟିଭି ମିଡ଼ିଆରେ ସବୁ କଥାକୁ ଦେଖୁଛନ୍ତି। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଗୋଟିଏ ଲୋକକୁ କାହିଁକି ଏତେ ଭୟ କରୁଛନ୍ତି? ଇଏ ମୋର ଯେତିକି ଅଭିଜ୍ଞତା, 2009ରେ ମୁଁ ସ୍ୱାଧୀନ ବିଧାୟକ ଭାବରେ ଥିଲି। 2012 ମସିହାରେ ପ୍ୟାରୀବାବୁଙ୍କ କେସ୍ ଦେଖିଛ। 2012 ମସିହାରେ ମୁଁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, କିନ୍ତୁ ଭି କେ ପାଣ୍ଡିଆନ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସେତିକି ବେଳେ ମିଶିଲି। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏସବୁରେ ଯେତେବେଳେ ବି ଦେଖିବ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଭି କେ ପାଣ୍ଡିଆନଙ୍କର ଭୂମିକା ଯଥେଷ୍ଟ। ସେଇଥିପାଇଁ ଆଜି ଖୋର୍ଦ୍ଧାରେ ଯେତେ ଡେଭଲପ୍ ହେଇଛି, ବେଗୁନିଆରେ ଯେତେ ଡେଭଲପ୍ ହେଇଛି, ଓଡ଼ିଶା କଥା ତ ଆପଣମାନେ ଦେଖାଉଛନ୍ତି। ମୁଁ ମୋର ଯେହେତୁ ମୋତେ ଆପଣ ପଚାରୁଛନ୍ତି, ମୁଁ ଖୋର୍ଦ୍ଧା ବିଧାୟକ ଥିଲି ଏବଂ ବେଗୁନିଆ ବିଧାୟକ ଥିଲି। 12 ମସିହାଠୁ ନଜର କରିଛି ଭି କେ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ କ'ଣ ଆଉ 12 ମସିହାରେ କ'ଣ ଥିଲା। ଏଇ 10 ବର୍ଷ ଭିତରେ, 12 ବର୍ଷ ଭିତରେ ଓଡ଼ିଶାର ସିଚୁଏସନକୁ ଆପଣମାନେ ଦେଖୁଛନ୍ତି। ବସଷ୍ଟାଣ୍ଡ, ମନ୍ଦିର, ମସଜିଦ, ରାସ୍ତା, ପ୍ରତ୍ୟେକଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଭି କେ ପାଣ୍ଡିଆନଙ୍କର ଭୂମିକା କମ୍ ନଥିବ। ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ଆଖି ଆଗରେ। ତେଣୁ ଭି କେ ପାଣ୍ଡିଆନକୁ ଦେଖୁଛନ୍ତି ଏମାନେ, ବିରୋଧୀ ଦେଖୁଛି, ଯଦି ଭି କେ ପାଣ୍ଡିଆନ ପୁଣି ବାହାରକୁ ବାହାରିକି ତାଙ୍କ କାର୍ଯ୍ୟ ଷ୍ଟାର୍ଟ କରିବେ, ଆଉ କାହାର ଖାତା ରହିବନି। 25 ବର୍ଷ ସରକାରକୁ କାହିଁ ତାହେଲେ ପ୍ରତ୍ୟାଖ୍ୟାନ କରିଦେଲେ ରାଜ୍ୟବାସୀ? 25 ବର୍ଷ ପ୍ରତ୍ୟାଖ୍ୟାନ ଏ ବିଷୟରେ ଆପଣମାନେ ଦେଖିବେ, ମୁଁ ପୂର୍ବରୁ ଗୋଟେ ନ୍ୟୁଜ୍ 18 ଏବଂ ଆପଣଙ୍କର ପ୍ରେରଣା ଟିଭି ଏବଂ ଆପଣଙ୍କର ଅନେକ ଟିଭିରେ ମଧ୍ୟ କହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଲୋକ ପ୍ରତ୍ୟାଖ୍ୟାନ କଥା ତମେ ଯେଉଁ ପଚାରିଛ, ତାରି ଉପରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଲୋକଙ୍କର କିଛି ଭୁଲ କଥା ବିଜେପି ପ୍ରଚାର କଲା, ଯେଉଁଟାକି ବ୍ୟକ୍ତିଗତ ସ୍ତରକୁ ଆସିଥିଲା। କ'ଣ ଆସିଥିଲା ନା 50,000 ଟଙ୍କା ମହିଳାମାନଙ୍କୁ ଦେବେ, ଗୋଟେ ଗୋଟେ ମହିଳାଙ୍କୁ 50,000 ଦେବେ, 300 ୟୁନିଟ୍ ମାଗଣା କରେଣ୍ଟ ଦେବେ ଏବଂ ତାଙ୍କର ପ୍ରତ୍ୟେକଟି ମାନେ ବୁଢ଼ା ବୁଢ଼ୀଙ୍କୁ 3,500 ଦେଇଦେବେ। ଇଏ ଗୋଟେ ମିଛ ପ୍ରଚାର ସାଙ୍ଗରେ ଲୋକ ମିଛଟାକୁ ଗ୍ରହଣ କରିଦେଲେ ଜଲ୍ଦି। ଆମ ଓଡ଼ିଶାର ଲୋକ ଭାରି ସରଳ ଲୋକ, ସେଇଥିପାଇଁ ଗ୍ରହଣ କରିଗଲେ। ସିଏ ଗୋଟେ ପାର୍ଟ। ଏବଂ 5 ବର୍ଷ ହେଇସାରିବା ପରେ କିଛି ନିଜ ନିଜ ଲୋକ ଏ ଭିତରେ ବିଭୀଷଣ ଭଳିଆ କାର୍ଯ୍ୟକ୍ରମ କଲେ, ଯେଉଁମାନଙ୍କ ମାଧ୍ୟମରେ ଲୋକ ମଧ୍ୟ ପରିବର୍ତ୍ତନ ଆଶା ମଧ୍ୟ ସେତେବେଳେ ଟିକେ ଚେଷ୍ଟା କରୁଥିଲେ। କାରଣ ଆମକୁ ଯଦି ଏତେ ବିଜେପି ସରକାର, ବିଜେପି ଆସିଲେ ଯଦି ଆମକୁ ଏତିକି ଜିନିଷ ଦବ, ଆମେ ନିଶ୍ଚିତ ତାଙ୍କୁ ଦେବୁ। ଏଇ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିଛି, ଆପଣ ଦେଖନ୍ତୁ ଏଇ କଥା ନା ନାହିଁ? ତେଣୁ ପରିବର୍ତ୍ତନ ସେଇଥିପାଇଁ ହେଇଛି। ମିଛ କଥା କହିକି ନାଇଁ, ଅନେକ ଲୋକ ଅଛନ୍ତି ସେମିତି, ଜଣିକିଆ ନା କିଛି ନା ଆମ ଦଳ ଭିତରେ ନୁହଁ, ଆମ ସାଙ୍ଗରେ ମଧ୍ୟ ମିଶୁଛନ୍ତି। ଆମ ଦଳ ଲୋକ ଆମ ସାଙ୍ଗରେ ସାଙ୍ଗସାଥି ହଉଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ଆମ ସାଙ୍ଗରେ ବସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି।